45 ବର୍ଷର ପୂଜା ଅନୁଷ୍ଠାନ ଇଏ ପ୍ରତିବର୍ଷ ଆମେ ଭିନ୍ନ ଭିନ୍ନ ଦାନାରେ ଆମେ ମୂର୍ତ୍ତି ତିଆରି କରୁଥିଲୁ ଏ ବର୍ଷ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଆମେ ପ୍ଲେନ୍ରେ ମୂର୍ତ୍ତିଟି କରିଛୁ ଆଶା କରୁଛୁ ବହୁତ ସାରା ଦର୍ଶକ ଆସିବେ ଏଠାକୁ ଏବଂ ପ୍ରଭୁଙ୍କର ଆଶୀର୍ବାଦ ନେବାକୁ ସମର୍ଥ ହେବେ ଏଥର ଅତି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯାହା ଅଛି ଆମେ ଅତ୍ୟନ୍ତ ସାଧାରଣ ଭାବରେ କରିଛୁ ଆମର ପାଖାପାଖି ମୂର୍ତ୍ତିଟି 10-12 ଫୁଟ ପାଖାପାଖି ରହିଛି ଏବଂ ଦେଖିବାକୁ ମଧ୍ୟ ମୂର୍ତ୍ତି ବହୁତ ଆକର୍ଷଣୀୟ ରହିଛି ଯଦି ଆସିବେ ଆମର ଦର୍ଶକମାନେ ଆରାମସେ ଦେଖିପାରିବେ ଭକ୍ତମାନେ ଆସି ଦେଖି ଯାଆନ୍ତୁ ବହୁତ ସୁନ୍ଦର ଲାଗିବ ଆମ ଗ୍ରାମରେ ପାଖାପାଖି 12 ସ୍ଥାନରେ ପୂଜା ଅନୁଷ୍ଠାନ ହେଉଅଛି ଏବଂ ସବୁଠାରୁ ମୁଁ ଭାବୁଛି ଆମ ପୂଜା ଅନୁଷ୍ଠାନଟି ବହୁତ ଭଲ ହେଇଛି ବୋଲିକି ଆମର ଦିଗ 45 ବର୍ଷର ପୂଜା ଆମେ ପ୍ରତିବର୍ଷ ନୂଆ ନୂଆ ଡିଜାଇନ୍ କରୁ ଆଲବତ କରୁଥିଲୁ ବାହାନଗା ଏଥରିକ ତଲକାଲ ଗାଇଡ଼ଲାଇନ୍ ଅନୁସାରେ ବିକୃତ ମୂର୍ତ୍ତି ତିଆରି କରିପାରିବେନି ବୋଲି ଆମେ ଏଥରିକ ତିମ୍ପୁଲ କନିଠୁ ଯଦି ଆଲତରିକ କମିଶନ ଲେଟ୍ ପଲିଟ ଆମକୁ ପରମିଟନ ଦିଅନ୍ତି ଆମେ ଆଉ ଟିକେ ପୂଜା ଭଲ ଆଗରେ କରିପାରିବୁ ଏଥରକ ଆମେ ସାଧାରଣ ଭାବେ କରିଛୁ ଦର୍ଶକଙ୍କୁ ପ୍ରତିବର୍ଷ କିଛି କିଛି ଭିନ୍ନ ରୂପରେ ଆମେ ଠାକୁରଙ୍କୁ ସଜେଇଛୁ ଏ ବର୍ଷ କିଛି ଅଲଗା କରିବାକୁ ଚେଷ୍ଟା କରୁଛୁ ଏ ବର୍ଷ କିଛି ସାଧାରଣ କରିବାକୁ ଚେଷ୍ଟା କରୁଛୁ କାରଣ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯାହା ରହିଛି ମୂର୍ତ୍ତି ଦେହରେ କିଛି ଆମେ କିଛି କରିପାରିବୁନି ବେଶୀ ସାଜସଜା କରିପାରିବୁନି ରଙ୍ଗ ବିରଙ୍ଗ କରିପାରିବୁନି ତେଣୁ ସାଧାରଣ ଭାବେ ଏଥରକ ମୂର୍ତ୍ତିକୁ ଆମେ ସଜେଇଛୁ ତ ଆଶା କରୁଛୁ ଦର୍ଶକଙ୍କୁ ଏଇଟା ଭଲ ଲାଗିବ ପୁଣି ଆର ବର୍ଷ ଚେଷ୍ଟା କରିବୁ ଆସନ୍ତା ବର୍ଷକୁ କିଛି ଅଲଗା କରିବାକୁ ଚେଷ୍ଟା କରିବୁ ଯଦି ସରକାରଙ୍କ ଗାଇଡ଼ଲାଇନ୍ ଆସେ ଆମେ ଆଉ କିଛି ନୂଆ ଚେଷ୍ଟା କରିବୁ କରିବା ପାଇଁ ଯାହାକି ଦର୍ଶକଙ୍କୁ ଭଲ ଲାଗିବ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।